ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ, ମୋର 2026ର ମୋର ପ୍ରଥମ ଭିଡ଼ିଓ ଏବଂ ମୁଁ ଟ୍ରାଏ କରିଛି ବେଷ୍ଟ କରିବା ପାଇଁ, କାରଣ ମୁଁ ତ ଗାର୍ଡ଼େନ୍ କେବେ କରିନି। ଦେଖିଲି ଆମର ଏତେ ଗୁଡ଼ାକ ପ୍ଲେସ୍ ଅଛି ଯେ ଗାର୍ଡ଼େନ୍ କରିବା ପାଇଁ ନିହାତି ଇଚ୍ଛା ହେଲା, କାରଣ ଏତେ ଗୁଡ଼ା ଖୋଲା ପ୍ଲେସ୍ ଛାତ ଉପରେ ଅଛି। ତ ଟାଇମ୍ କିଛିଟା ଭଲ ଟାଇମ୍ ବାହାର କରିକି ଆଉ କିଛି ନୂଆ କରିବା ପାଇଁ ଇଚ୍ଛା ହେଲା, ଯେଉଁଟାକି ଆପଣମାନେ ଜାଣିଥିବେ, ନିଜକୁ ଯେଉଁଟା ଶାନ୍ତି ଲାଗେ ଲୋକ ସେଇଟା କରିବା ପାଇଁ ଇଚ୍ଛା କରନ୍ତି। ତ ମୋର ଗାର୍ଡ଼େନ୍ କରିବା ପାଇଁ ବହୁତ ଇଚ୍ଛା ଏବଂ ବହୁତ ଶାନ୍ତି ଲାଗେ କିଛି ନୂଆ କରି ଦେଖିବା ପାଇଁ, କାରଣ ମୁଁ ଦେଖୁଛି ୟୁଟ୍ୟୁବରେ ବହୁତ ସାରା ଲୋକ ବହୁତ ଆଗରୁ ଗାର୍ଡ଼େନିଂ କରୁଛନ୍ତି ଆଉ ସେମାନଙ୍କର ବହୁତ ଭଲ ରେଜଲ୍ଟ ମିଳୁଛି ଆଉ ତାଙ୍କୁ ନିହାତି ଶାନ୍ତି ବି ମିଳୁଛି। ଆଉ ମୁଁ ପ୍ରଥମ କରି ଟ୍ରାଏ କରିଛି। ଆପଣ ଦେଖିଥିବେ, ସବୁଯାକ ବିଲରେ କିମ୍ବା ବାଡ଼ିରେ ହେଇଥାଏ ଆପଣଙ୍କର ପିତା ଶାଗ। ତ ଦେଖନ୍ତୁ, ମୋର ଏଠି ଛାତ ଉପରେ ଏଠି ଗୋଟେ ଡ୍ରାଗନ୍ ଫ୍ରୁଟ୍ ମୁଁ ଲଗେଇଛି ଆଉ ତ କେତେ ସୁନ୍ଦର କି ବଢ଼ୁଛି ଏବଂ ଦେଖିପାରୁଥିବେ ପିତା ଶାଗ କେମିତି କିରି ବଢ଼ିଆ କରି ହେଇଛି। ଆଉ ଯଦି ଆପଣ ଗୋଟେ ଦୁଇଟା ଛୋଟ ପରିବାର, ନିହାତି ଭାବରେ ଆପଣଙ୍କୁ ଇଏ ହେଇଯିବ। ଆଉ ଏଠି ମୋର କିଛି କାମ ମୁଁ କରିଛି ଘରେ, ଆମର କୋଇଲା ଶୁଖାଯାଇଛି। ଗାର୍ଡ଼େନ୍ ପାଇଁ କ'ଣ ଗୋବର ଖତ ଦରକାର, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଟ୍ରାଏ କରୁଛି ବେଷ୍ଟ କରିବା ପାଇଁ। ଆଉ ଆପଣମାନେ ବି ଯଦି କିଛି ଗାର୍ଡ଼େନ୍ ବିଷୟରେ ଜାଣିଥାନ୍ତି, ତାହେଲେ ମୋତେ ନିହାତି ଭାବରେ କୁହନ୍ତୁ, କାରଣ ମୁଁ କିଛି ଜାଣିନି ନା, ଖାଲି ଲଗେଇ ଦେଇଛି ଏମିତିକା।